ଅଇଲା ଲତିଆ ଆ ତୁ ମତେ ଡାକିକି ଆଣିଲୁ ଏବେ ମୋ ନାଁ ଦଉତୁ ଆ ତୋଲ ତାହେଲେ କଥାବାର୍ତ୍ତା ତୁଇକି ଲାଇ ଆଉ ଲୋକପ୍ରିୟ ନଟିଆ କମେଡ଼ିର ଅବିକଲ ନକଲ କରି ଚର୍ଚ୍ଚାକୁ ଆସିଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରାୟଗଡ଼ା ଗାଁର ବ୍ରଜ କିଶୋର ମଲ୍ଲିକ। ପାଠପଢ଼ା ଅଧାରୁ ଛାଡ଼ି କାମଧନ୍ଦା କରିବାକୁ ରାଜ୍ୟ ବାହାରକୁ ଚାଲି ଯାଇଥିଲେ, ମାତ୍ର ଘରେ ଥିବା ଝିଅ ନଟିଆ କମେଡ଼ି ଶୁଣିବା ପାଇଁ ଜିଦ୍ କରିବାରୁ ବ୍ରଜ ନଟିଆ କମେଡ଼ିକୁ ନକଲ କରିବା ଆରମ୍ଭ କରିଥିଲେ। ଧୀରେ ଧୀରେ ଏହାକୁ ସମସ୍ତେ ପସନ୍ଦ କରିବାରୁ ସେ ନଟିଆ କମେଡ଼ିର ଅବିକଲ ନକଲ କରି ନିଜ ଅଞ୍ଚଳରେ ବେଶ୍ ଲୋକପ୍ରିୟ ହେଲେଣି। ସଜୟ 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 ଏ ବସ୍ତିର ଆଠଗଣ୍ଡ ଲୋକ ମୋ ନାଁ ଶୁଣିଲେ ଘରୁ ବାହାରନ୍ତିନି କି କରୋନା ଭାଇରସ ଆସିଲା ମୋ ଡାଟି କବାଟ ବି ପଡ଼ିଯାଉଛି ସଞ୍ଜକୁ ସଧିବ ସଞ୍ଜୟ ଖେଳ। ଯଦି ଆଗକୁ କିଛି ସୁଯୋଗ ମିଳେ ତେବେ ସେ ନିଜର ଏହି କଳାକୁ ଅଧିକ ବିକଶିତ କରିବେ ବୋଲି କହିଛନ୍ତି। ଆଜ୍ଞା ନମସ୍କାର, ମୋ ନାଁ ହେଉଛି ବ୍ରଜକିଶୋର ମଲ୍ଲିକ। ଆପଣମାନେ ଯେଉଁ ନଟିଆ କାର୍ଟୁନ୍ ସବୁ ଦେଖୁଛନ୍ତି ମୋତେ ବି ଭଲ ଲାଗେ, ମୁଁ ଏବେ ତାର ମିମିକ୍ରି କରିଛି। ଆରେ ଘରକୁ ଯିବୁ ବୋଲି ଏତେ ବିକଳ କ'ଣ ହେଉଛୁ? ଆଇ ତୁ ଯେତେବେଳେ ଗାଡ଼ିଆରେ ଆଉ ଦୁଇ ଘଣ୍ଟା ଗାଧୋଇକି ଯିବ ନା ଆଉ ତୋ ବାପା ସେନା ତତେ ପାଟି କରିବେ, ତାହେଲେ ତୋର କଥାବାର୍ତ୍ତା ବି ଠିକ ନାହିଁ। ଆଉ ଆଲୋ ଲତିଆ, ଗାଲି ଆଲୁ ମାତ ନ ଦଲିବା ତାହେଲେ ଆଉ କ'ଣ ଦଲ ପାଲି ଦଲିବେ? ବେକାଲିଆ ପିଲା ତା, ଆଉ ମୁଁ ତୋ ତାତେ ଆଲି ପାଲି ବୋଲି ମତେ ପହଲା ହାତି ବୋଲିବା? ଆରେ ନଟିଆ କୁଆଡ଼େ ଗଲୁ? ଆଉ ସବୁବେଳେ ସେଇ ଡିଆସ ନେଇ ମାରିକି ଖେଳିଲା, ଆଉ ତୁ ପାଠ ଚାଟ ବୋଲି କିଛି ନାହିଁ। ହେଇ ତମେ ସମସ୍ତେ ପଳେଇବ, ମୁଁ କ'ଣ ଏଇଠି ଗିନି ବାଡ଼େଇବି କିରେ? ଯା ର ମୁଁ ବି ତମ ସାଙ୍ଗରେ ଯିବି ବେକାରିଆ ପିଲାଟା ନେଇକି। ସଜୟ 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 ସଞ୍ଜୟ କହିଲା ସଞ୍ଜକୁ ସଜିବ ସଞ୍ଜୟ ଖେଳ, ହେଲେ ଏ ବିରାପାନ କ'ଣ ଖେଳିଗଲା ବେ? ଆଇଓ ଏ କୁଆନ କଥା କହୁଛନ୍ତି, ମୋର ମାଇ ପିଲାଟା ସମାନଙ୍କର ଜାସ୍ତା ଦେଖା ଦେବାରେ ଆଜ୍ଞା, ଇଏ ସକଲ ଦେଖିଲା ବେଳେ ପାଣି ଗୋଟେ ପୋକର ଡେଇଛେ, ଡାକ୍ତର ବାବୁ ବୋଲି ସୋମମାନଙ୍କର ଗୋଟେ ଇଞ୍ଜେକ୍ସନ୍ ଫୁଟିଦେବାର। ଆଲୋ ଏ ହଳଦୀ ବୋଉ ହଳଦୀ ରାନୀ, ଆଲୋ ବିନାଟି ମାଟରେ ବୋଉଟି ଆଣିଛି ରାତି ଦିନ ନିଚା ତାରା ଦେଉଛି, ମୋ ଆତୁଆ ଗାଧୁଛି ଲୋ। ଆଲୋ ଓଡ଼ ମୋଡ଼ ଆଲୋ ଡେଉଟି ଧରିବୁ ମୋ ହରିଗଡ଼ ବା।